ଗୋଟା ଦଳଙ୍କର ଫିଷ୍ଟ ସରିଗଲା। ସେ କୋଉ ଦଳ? ତମେ ବି ବିଜେଡି? ବିଜେଡି ନୁହଁ କି କଂଗ୍ରେସ ନୁହଁ। ହଉ। ଯିଏ ଭଲ କାମ କରିବ, ମୁଁ ତାକୁ ଭୋଟ ଦେବି। ଏ ତିନି ଦଳ ଭିତରେ ଆଜି ଗଣ୍ଡଗୋଳଟା ହବ ଫାଇନାଲ। ତିନି ଦଳ ଚାଲିଛି। କୁହ ନା ଏଇଟା। ଲାଇନ ବେବୁଟି ଲାଇନ था। ପୁରା ପାର୍କ ଭଳିଆ ସେକର ଦଳେ, ସେଠି ଦଳେ କରୁଛନ୍ତି। ଏଇଠି ଆଉ ଦଳେ ଅଛନ୍ତି, ଆଉ ସବୁ ଯାଇଛନ୍ତି ସିଆଡ଼େ ଆଡ଼େ ସବୁ। ଏଇ ଜଣେ ରୋଷେଇ କରୁଛି। ଆଜି ପୁରା ଘଣ୍ଟା ହବ ଚିକେନ କଷା, ତା ସାଙ୍ଗକୁ ମାଛ ଫ୍ରାଏ ନା ମାଛ ଗର ପୁରା ପୋଡ଼ା ମାଛ ହବ ତାୱାରେ, ପୁରା ଜୋରଦାର ଧମାକାଦାର ପୁରା ଖାଇବା ଟେଷ୍ଟି। ଏଇଟା ଚିକେନ ପାଇଁକା, ମାନେ କଷା କଷି ପାଇଁକା ପିଆଜ ଜଷ୍ଟ ପଡ଼ିଛି ହାଲକା ସା, ଆଉ କଷା ଆରମ୍ଭ ହେଇନି, ହବ ଆଉ। ମାନେ ପିଆଜ ଜଷ୍ଟ ପଡ଼ିଲା। ଆଉ ତ ଆମର ତ ଆଉ ଦଳେ ସେପଟେ ବଇଛନ୍ତି, କହି ହଉନି, ଆଜି କିଛି ବି ହେଇଯାଇପାରେ, କିଛି ବି ହେଇଯାଇପାରେ, ଗଣ୍ଡଗୋଳ ବି ହେଇଯାଇପାରେ। ପାର୍କ ତ ନୁହଁ, ଏତିକି ଏତେ ଏତେ ଏତିକି ଏତେ ଫିଷ୍ଟ ଫିଷ୍ଟ ଚାଲିଛି ସବୁବେଳେ? ନାଇଁ ମ ଆଡ଼େ କଣ। ଏଠି ଏତେ ଫିଷ୍ଟ ଫିଷ୍ଟ ଚାଲିଛି? ହଁ, ଏଠି ଆମର ଫିଷ୍ଟ ଚାଲିଛି। ଆଉ ଏଠି ଫିଷ୍ଟରେ ଆମେ ଆମର ସବୁ ସାଙ୍ଗମାନେ, ଭାଇମାନେ ସବୁ ଅଛନ୍ତି। ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, ଛୋଟ ଛୋଟ ଭାଇମାନେ ବି ଅଛନ୍ତି, ବାହାରୁ ବି ସବୁ ପିଲା ଆସିଛନ୍ତି। ରୋଷେଇବାସ ଚାଲିଛି, ଆଇଟମ୍ ତ ବନିଗଲାଣି, ହାଲକା ଖାଲି ଟାଇମ୍ ବି ବହୁତ ଲେଟ୍ ହେଇଯାଇଛି। 2ଟା ପରେ ଟାଇମ୍ ବି ହେଇଗଲାଣି, ଖାଇବା ପିଇବା ଟାଇମ୍ ବି ଅଲରେଡ଼ି ହେଇସାରିଲାଣି। ମୋ କହିବା କଥା, ଏ ଜାଗାରେ ଫିଷ୍ଟ ଏତେ କରୁଛ, ଏଇଟା କୋଉ ଜାଗା? ଏ ଜାଗାର ମହତ୍ଵ ଅଲଗା ଅଛି ଇଏ। ଆଉ ଅଲଗା ଲୋକ ଚାହିଁବେ ଫିଷ୍ଟ କରିବା ପାଇଁ, କରିବେ? ହଁ, ଏ ଲୋକେସନ୍ ଆମେ ସେ ଏଥିରେ ସେ ଇଏ ଦେଇଦେବା। ଲୋକେସନ୍ ଦେଇଦେଲେ ସେ ଯିଏ ଚାହିଁବେ ସିଏ ଆସିକିନା ଏଠି ଫିଷ୍ଟ ବି କରିକି ଯାଇପାରିବେ। ଆଉ ଏଠି ଆମର ତ ପାଖରେ ସବୁ ଏ ଜାଗା ଅଛି, ବ୍ରହ୍ମାବଣ ଅଛି, ଯେଉଁ ଇଏଟା କ'ଣ କି ମଠ ଏଇଟା କହୁଛନ୍ତି, ଆମର ବେଲମଣିଆ ମଠ ଅଛି, ତାପରେ ବାପୁଜୀ ପାର୍କ ଅଛି। ବେଲମଣିଆ ମଠ ଏମିତି କ'ଣ? ହଁ, ତେଣୁକରି ବହୁତ ଜାଗା ଅଛି। ଆପଣମାନେ ସାଲେପୁର ଯେତେବେଳେ ଆସୁଛନ୍ତି, ଆସନ୍ତୁ ସାଲେପୁରରେ। ଏଠି ବହୁତ ନଈ କୂଳରେ, ଚିତ୍ରତୋଳା କୂଳରେ ବହୁତ ସାରା ଝାଉଁ ଗଛ ବି ଅଛି। ଆପଣମାନେ ଆସିଲେ ଏଠି ଫିଷ୍ଟ କରିବେ, ଖାଇ ପିଇକି ମଜାମସ୍ତି କରି ଯିବେ। ଆମେ ଆପଣମାନଙ୍କୁ ହେଲ୍ପ ବି କରିବୁ। ଆମ ସେଠି ଦି ଦଳ ଭିତରେ ଆଜି ଗଣ୍ଡଗୋଳ ହେଲା ଭଳିଆ ଲାଗୁଛି। ଆଜି ହେଇଯିବ ଫାଇନାଲ, ଆଜି ହେଇଯିବ। ଗଣ୍ଡଗୋଳ ହବ ତ? ଦେଖିବା। ସେପଟେ ଆଜି ତାଙ୍କର ଚିକେନ ମସଲା ଚିକେନ ହେଉଛି, ଆମର ଏପଟେ ତ ଚାଲିଛି ଆଉ।